ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଜନ୍ମୋତ୍ସବ ପାଳନ ଅବସରରେ ନୀଳଗିରି ସତ୍ୟସାଇ ସେବା ସମିତି ପକ୍ଷରୁ ସ୍ୱର୍ଗତ ପ୍ରଭା ସୁନ୍ଦରୀ ପଟ୍ଟନାୟକଙ୍କ ସ୍ମୃତିରେ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ନୀଳଗିରି ସତ୍ୟସାଇ ସେବା ସମିତି ପକ୍ଷରୁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଜନ୍ମୋତ୍ସବ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ନୀଳଗିରି ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖ ସ୍ଥିତ ଶ୍ରୀ ସତ୍ୟସାଇ ମନ୍ଦିର ପରିସରରେ ଆୟୋଜିତ ଏହି ଶିବିରକୁ ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ବସନ୍ତ କୁମାର ଉପାଧ୍ୟାୟ ଉଦ୍ଘାଟନ କରିବା ସହିତ ରକ୍ତଦାନ ଭଳି ମହତ୍ କାର୍ଯ୍ୟ ସମ୍ପାଦନରେ ସଂଗଠନର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଏହା ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ। ନୀଳଗିରି ସତ୍ୟସାଇ ସେବା ସମିତିର ଆବାହକ ଶୈଳେନ୍ଦ୍ର କୁମାର ମଲ୍ଲିକ ଏଥିରେ ପୌରୋହିତ୍ୟ କରିବା ସହିତ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କ ଜନ୍ମଦିବସ ଶ୍ରଦ୍ଧା ଓ ଭକ୍ତିର ସହ ପାଳନ ଅବସରରେ ସମିତିର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ପ୍ରଭା ସୁନ୍ଦରୀ ପଟ୍ଟନାୟକଙ୍କ ସ୍କୃତିରେ ଏହି ରକ୍ତଦାନ ଶିବିର ଆୟୋଜନ ହୋଇଥିବା ସେ କହିଥିଲେ। ଏହା ସହିତ ସାମୂହିକ ବେଦପାଠ, ଓଙ୍କାର ନାମ ଜପ, ନଗର ସଂକୀର୍ତ୍ତନ ପରେ ମନ୍ଦିରରେ ବାବାଙ୍କ ଷୋଡ଼ଶ ଉପଚାର ପୂଜା କରାଯିବା ସହିତ ସାମୂହିକ ପ୍ରାର୍ଥନା ପ୍ରଭୃତି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ଶ୍ରୀ ମଲ୍ଲିକ ସୂଚନା ଦେଇଥିଲେ। ଆମେ ନୀଳଗିରି ସମିତିରେ ପ୍ରତ୍ୟେକ ବର୍ଷ ଭଗବାନଙ୍କର ଏହି ଯେଉଁ ଜନ୍ମ ମହୋତ୍ସବରେ ରକ୍ତଦାନ ଶିବିରଟା ଆୟୋଜନ କରିଥାଉ। ତ ଏ ବର୍ଷ 97ତମ ଜନ୍ମ ମହୋତ୍ସବ ପାଳନ କରାହେଉଛି। ଆମେ ଏହି ରକ୍ତଦାନ ଶିବିରକୁ ଆମର ଯେଉଁ ମାମା ଅଛନ୍ତି ପ୍ରଭା ସୁନ୍ଦରୀ ଲେଟ୍ ପ୍ରଭା ସୁନ୍ଦରୀ ପଟ୍ଟନାୟକ ତାଙ୍କ ସ୍ମୃତିରେ ଆମେ ଆଜିର ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟିକୁ କରିଛୁ। ଆମେ ଯେଉଁ ପ୍ରଭା ସୁନ୍ଦରୀ ପଟ୍ଟନାୟକ ଆମର ଯେଉଁ ମାମା ତାଙ୍କରି ସ୍ମୃତିରେ ଆମେ 97ତମ ଜନ୍ମଦିବସରେ ଭଗବାନଙ୍କର 97ତମ ଜନ୍ମଦିବସରେ ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛୁ ତାଙ୍କରି ପାଦପଦ୍ମରେ ଅର୍ପଣ କରିଛୁ। ସକାଳଠାରୁ ଆମର ଓଙ୍କାରମ୍ ସୁପ୍ରଭାତମ୍ ନଗର ସଂକୀର୍ତ୍ତନ ହୋଇଛି ଆଉ ତାପରେ ଷୋଡ଼ଶ ଉପଚାର ପୂଜା ହୋଇଛି, ସେବା କାର୍ଯ୍ୟ ହୋଇଛି ଏବଂ ଆମେ ବର୍ତ୍ତମାନ ବ୍ଲଡ୍ ଡୋନେସନ୍ କାର୍ଯ୍ୟକ୍ରମ ଚଲେଇ ରଖିଛୁ। ତାପରେ ନାରାୟଣ ସଭା ହେବ ଏବଂ ସନ୍ଧ୍ୟାବେଳେ ଭଜନ ସତ୍ସଙ୍ଗ ହେବ, ତାପରେ ପୁଣି ଆମେ ଅମୃତ କଳସମ ଦିଆଯିବ ଏବଂ ତାପରେ ବାଲ ବିକାଶ ପିଲାମାନଙ୍କ ଦ୍ୱାରା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଏଇଟା ଆମର ଯେଉଁ ସାଇ ଶରତ ପ୍ରଭା ଆଧ୍ୟାତ୍ମିକ ପାଠାଗାର ରହିଛି, ଏଇଟା ମଧ୍ୟ ସେଇ ମାମା ଏବଂ ଯେଉଁ ଆମର ମଉସା ଶରତ ଚନ୍ଦ୍ର ପଟ୍ଟନାୟକ ଥିଲେ ସେ ବହୁତ ପୁରୁଣା ଆମର ଡିଭୋଟି ଏଠିକାର, ସେ ଉଦ୍ୟୋକ୍ତା ମଧ୍ୟ ଥିଲେ ଏଠି ଏବଂ ମାମା ମଉସା ଚାଲିଗଲା ପରେ ମାମା ଯେତେବେଳେ ଥିଲେ ସେତେବେଳେ ସେ ଆମର ଏଇ ଯେଉଁ ପାଠାଗାରଟି ତାଙ୍କରି ସ୍ମୃତିକୁ ଆମେ ମନେ ରଖିବା ପାଇଁ ଏ ପାଠାଗାରଟିକୁ କରିଛୁ। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ପ୍ରଭା ସୁନ୍ଦରୀ ପଟ୍ଟନାୟକ ଗତ ନଭେମ୍ବର 1 ତାରିଖରେ ଇହଲୀଳା ସମ୍ବରଣ କରିଥିଲେ। ସେ ଆଜୀବନ ସତ୍ୟସାଇ ସେବା ସମିତିର ସଦସ୍ୟ ଥିବାବେଳେ ନୀଳଗିରି ସମିତିରେ ଏକ ପାଠାଗାର ମଧ୍ୟ ସ୍ଥାପନ କରିଥିଲେ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟସ୍ଥିତ ରକ୍ତଭଣ୍ଡାରର କର୍ମଚାରୀମାନେ ଏହି ଶିବିରରେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ନୀଳଗିରି ସତ୍ୟସାଇ ସେବା ସମିତିର ବହୁ ସଦସ୍ୟ ଏହି ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।